ଆସନ୍ତା ସେପ୍ଟେମ୍ବର 15 ତାରିଖରେ ଜିଲ୍ଲାସ୍ତରୀୟ କର୍ମଶାଳା। ଚଳଚଞ୍ଚଳ ହୋଇପଡ଼ିଛନ୍ତି ବିଜେଡ଼ି ଦଳର ସାଂଗଠନିକ ନେତାମାନେ। ଗ୍ରାମରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ସବୁଠି ଚାଲିଛି ପ୍ରସ୍ତୁତି ବୈଠକ। କର୍ମଶାଳା ହେବ କର୍ମୀ ନିର୍ମାଣକାରୀ ମହାବିଦ୍ୟାଳୟ, କାରଣ ଏ ହେଉଛି ଜଗତସିଂହପୁର ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳର କର୍ମଶାଳା। ଆସନ୍ତା ସେପ୍ଟେମ୍ବର 15 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା କର୍ମଶାଳା ଉପଲକ୍ଷେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ତିର୍ତ୍ତୋଲସ୍ଥିତ ଆନନ୍ଦ ମଣ୍ଡପ ସଭାଗୃହରେ ତିର୍ତ୍ତୋଲ ବ୍ଲକ ଯୁବ ବିଜେଡ଼ି ସଭାପତି ସୁଜିତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡ଼ି ସଭାପତି ରବିନାରାୟଣ ଜେନା, ତିର୍ତ୍ତୋଲର ମାନ୍ୟବର ଯୁବ ବିଧାୟକ ବିଜୟ ଶଙ୍କର ଦାସ, ଜିଲ୍ଲା ଯୁବ ବିଜେଡ଼ି ସଭାପତି ସୁମିତ କୁମାର ଲେଙ୍କା, ଜିଲ୍ଲା ଯୁବ ବିଜେଡ଼ି ସଭାପତି ସୌମ୍ୟଜିତ ମହାପାତ୍ର, ରାଜ୍ୟ ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ପ୍ରଦୀପ୍ତ ଭୂୟାଁ, ତିର୍ତ୍ତୋଲ ବ୍ଲକ ବିଜେଡ଼ିର ପୂର୍ବତନ ସଭାପତି ଅଶ୍ୱିନୀ ଦାସ, ନିର୍ବାଚନ ମଣ୍ଡଳୀ ଯୁବ ବିଜେଡ଼ି ସଭାପତି ଇଞ୍ଜିନିୟର ସୁମିତ ଦାସ, ଛାତ୍ର ବିଜେଡ଼ି ସଭାପତି ସୁବ୍ରକାନ୍ତ ଜେନା, କାର୍ଯ୍ୟକାରୀ ସଭାପତି ରବିନାରାୟଣ କର ଓ ବ୍ଲକ ବିଜେଡ଼ି ସଭାପତି କାଳନ୍ଦୀ ଦାସ ପ୍ରମୁଖ ମଞ୍ଚସୀନ ହୋଇ ଆଗାମୀ କର୍ମଶାଳାକୁ ସରସ, ସୁନ୍ଦର ଓ ସଫଳ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବିଶିଷ୍ଟ ଯୁବନେତା ଧ୍ୟାନରଞ୍ଜନ ନନ୍ଦ ମଞ୍ଚ ପରିଚାଳନା କରିଥିବା ବେଳେ 21 ପଞ୍ଚାୟତର ଯୁବ ଓ ଛାତ୍ର ବିଜେଡ଼ିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ୍, ଓଡ଼ିଶା।